ହ୍ୟାଲୋ, ହାଏ, ନମସ୍କାର। ମୁଁ ଏ ଓ ପି, ଆପଣଙ୍କୁ ଆମେ ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏବେ ଯାହା ଚାଲୁଛି ନା, ଯଦି ଏମିତି ଚାଲିବ 2040 ଯିଏ, ତାହେଲେ ଆମ ଯେଉଁ ଓଡ଼ିଆ ଭାଷା, ସେଇଟା ପାଲଟିଯିବ ହିନ୍ଦୀରେ। ଆଉ ଆମ ଭାଷା ଓଡ଼ିଆ ରହିବନି, ଆମ ଭାଷା ରହିବ ହିନ୍ଦୀ। ତା'ର କାରଣ, ଆମକୁ ତ ଓଡ଼ିଆ ଜଣା ନାହିଁ। ଆମେ ପାଟିରୁ ବାହାରିଲେ ହିନ୍ଦୀ ହିନ୍ଦୀ ଟିକେ ହେଲେ ୱାର୍ଡ଼ ଆସୁଛି। ଦେଖନ୍ତୁ ଏଇ ଭିଡ଼ିଓକୁ। ନିଜେ କଳା, କିନ୍ତୁ ଫିର ବି ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାକୁ। ଜାଣିଛି। ଦେଖିଛନ୍ତି ତ, ଏଇମାନେ ଦେଖୁଛନ୍ତି ହିନ୍ଦୀ ଭିଡ଼ିଓ ଆଉ କରୁଛନ୍ତି ଓଡ଼ିଆ ଭିଡ଼ିଓ। ଏମିତି ଆହୁରି କେତେ ଜଣ ଅଛନ୍ତି ଯାହାଙ୍କୁ ଓଡ଼ିଆ ଆସୁନାହିଁ। ତ ମୁଁ କହୁଛି, ଆପଣମାନେ ଟିକେ ଓଡ଼ିଆ ଫିଲ୍ମ ଦେଖନ୍ତୁ କିମ୍ବା ଓଡ଼ିଆ ଭିଡ଼ିଓ ଦେଖନ୍ତୁ, ତ ଆପଣମାନେ ବି ଓଡ଼ିଆ ଶିଖିବେ। ଆଉ ହିନ୍ଦୀ ଟିକେ କ୍ୱିଟ୍ କରନ୍ତୁ, ଟିକେ ବନ୍ଦ କରନ୍ତୁ। କାହିଁକି ନା ଯଦି ଆମକୁ ଓଡ଼ିଆ ଆସିବନି, ତାହେଲେ ଆମେ ଓଡ଼ିଶାରେ ରହିକି କିଛି ଲାଭ ହିଁ ନାହିଁ। ଆମ ଭାଷା ଓଡ଼ିଆ। ଆଜି ଆମକୁ ଓଡ଼ିଆ ଆସୁନି, ତା'ର କାରଣ ହେଉଛି ଫିଲ୍ମ। କାହିଁକି ନା ଆମେ ଓଡ଼ିଆ ଫିଲ୍ମ ଛାଡ଼ିକି ହିନ୍ଦୀ ଫିଲ୍ମ ଦେଖିଲୁ। ଆଉ ତା'ର କାରଣ ହେଉଛି ତ କପି। ଯଦି ଆମ ଓଡ଼ିଆ ଫିଲ୍ମ ମାନେ କପି ଫିଲ୍ମ ନ କରିଥାନ୍ତେ, ତାହେଲେ ଆଜି ସମସ୍ତେ ଦେଖିଥାନ୍ତେ ଓଡ଼ିଆ ଫିଲ୍ମ। କିନ୍ତୁ ସେମାନେ କପି କଲେ, ସେଥିପାଇଁ ଆଜି କେହି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ସେମାନେ କପି କଲେ କରନ୍ତୁ। ଆଉ ଆମ ଓଡ଼ିଆ କମେଡ଼ି ଭିଡ଼ିଓ ସେମାନେ କପି କରୁନାହାନ୍ତି ନା, ସେମାନେ ଅରିଜିନାଲ୍ ଷ୍ଟୋରି କରୁଛନ୍ତି, ଅରିଜିନାଲ୍ ଡାଇଲଗ୍ କରୁଛନ୍ତି, ସବୁ ଅରିଜିନାଲ୍ କରୁଛନ୍ତି। ଆଉ ତାଙ୍କ ଭିଡ଼ିଓ ଦେଖ ଟିକେ। ଯଦି ତାଙ୍କ ଭିଡ଼ିଓ ଆପଣ ଦେଖିବେନି, ତାହେଲେ ଆମ ଓଡ଼ିଆ ଫିଲ୍ମ ଏମିତି କପି ଚାଲୁଥିବ। କାହିଁକି ନା ସେମାନେ ହିଁ ଧରିକି ଆସିବେ, ଅରିଜିନାଲ୍ ଲେଖିବେ, ଷ୍ଟୋରିରେ ଫିଲ୍ମ ସେମାନେ ହିଁ କାଢ଼ିବେ। ତାଙ୍କୁ ତାଙ୍କ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ଆଉ ଓଡ଼ିଆ ଭିଡ଼ିଓ, ଓଡ଼ିଆ ଗୀତ ଟିକେ ଶୁଣନ୍ତୁ। ଖାଲି ହିନ୍ଦୀ ଶୁଣିଲେ ହେବନି। ଆପଣ କିମ୍ବା ଆପଣଙ୍କ ସାଙ୍ଗମାନେ ପୁରା ଓଡ଼ିଆ ଜାଣିନାହାନ୍ତି ଏ ପର୍ଯ୍ୟନ୍ତ ଯାଏ, ତାଙ୍କ ପାଟିରୁ ହିନ୍ଦୀ ଶବ୍ଦ ବାହାରିବା ହିଁ ବାହାରିଯିବ। ତ ପ୍ଲିଜ୍ ଓଡ଼ିଆ ଭିଡ଼ିଓ ଟିକେ, ଓଡ଼ିଆ ଟିକେ ଭଲସେ ଶିଖନ୍ତୁ ଆଉ ହିନ୍ଦୀକୁ ଟିକେ ବନ୍ଦ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।